ମାଲକାନଗିରି ସଦର ମହକୁମାର ମୁଖ୍ୟ କେନାଲରେ ଆଜି ସକାଳେ ଏକ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। କିଛି ବ୍ୟକ୍ତି କେନାଲକୁ ଗାଧୋଇବାକୁ ଯାଉଥିବା ବେଳେ କେନାଲରେ ଶବ ଭାସୁଥିବା ଦେଖି ଡରି ଯାଇଥିଲେ। ଏହାପରେ ତୁରନ୍ତ ମାଲକାନଗିର ଆଦର୍ଶ ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସେପଟେ ଏହି ଘଟଣା ପ୍ରଘଟ ହେବା ପରେ କେନାଲ ଅଞ୍ଚଳ ଲୋକାରଣ୍ୟ ହୋଇଯାଇଛି। ମୃତକ ବ୍ୟକ୍ତି ଜଣକ ସ୍ଥାନୀୟ ବୁଟିଗୁଡ଼ା ଅଞ୍ଚଳର ହୋଇଥିବା ବେଳେ ତାଙ୍କ ନାଁ ଯୁଧିଷ୍ଠିର ନାୟକ ଏବଂ ବୟସ ପ୍ରାୟ 68 ବର୍ଷ ବୋଲି ଜଣାପଡ଼ିଛି। ତାଙ୍କର 2 ସନ୍ତାନ ମଧ୍ୟ ରହିଛନ୍ତି। ତେବେ ସୂଚନା ଅନୁସାରେ ମୃତ ବ୍ୟକ୍ତି ଜଣକ ଘରୁ ଆସିବା ବେଳେ ସବୁକିଛି ଠିକ୍ଠାକ୍ ଥିଲା, ହେଲେ ଏଭଳି ହଠାତ୍ ତାଙ୍କର ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ତେବେ ଏହି ବ୍ୟକ୍ତି ଜଣକ କିଭଳି ଏଠାକୁ ଆସିଥିଲେ, ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ। ମୋବାଇଲ ଫୋନ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC गुरुकुल गोठपाटना भुवनेश्वर।